আমি লাইন শুনে আসছি ওদের কয়েকটি বাটারফ্লাই যেটা হচ্ছে এই টাইপের সেটাকে হচ্ছে এটা হচ্ছে এই টাইপের এই টাইপের আর এখানে যে বাচ্চারা আগে সিবিতে খায় সবাইতে এটাকে জাস্ট এদিকে বাহার করেছি এটা আমি বাহারিব এটাকে বাহার করেছি পছন্দ exact interface আর এটার ভিউজ কম আমাদের খুশি আর ভিউজ কম ଯେମିତି ସେଇଟା ଦେଖିପାରେ ଝିଅ ଗୋଟେ ଟ୍ରାୟର ଟ୍ରାୟର ଯୋଉ ସେଇଟା ସବୁବେଳେ ଏମିତି ତ ଏଇ ଯୋଉ ପର୍ସନ ଗୁଡାକ ଥାଏ ସବୁବେଳେ ଦେଇକି ଅକ୍ଷର ଥାଏ ପର୍ସନ ଗୁଡାକ ସବୁବେଳେ ଖରାପ ହେଇଯାଏ ଛିଡ଼ିଯାଏ ଶାରୀରିକ ଯେମିତି ବୁଡେଇ ବୁଡେଇ ରଖି କ୍ଷତି ନ କଲେ ଗୋଟେ ଫୁଡ୍ ଏଣ୍ଡି ହବ ତ ଏଇ ଟାଇପର ଜିନିଷ ଯୋଉଟା ଆପଣ ବ୍ଲାଣ୍ଡରରେ ପଛଆଡେ ୱାସିଂ ମେସିନ୍ ସବୁ ବି ଲଗେଇ ପାରିବେ ୟାର କାମ ହଉଛି ୟା ପଛଆଡଟା ଏମିତି ଆପଣଙ୍କୁ ଥାଏ ଲଗେଇଲି ଏଇଠି ଏମିତି କରିକି ଲଗେଇଦେବି ଦେଖିପାରୁଛି ଏମିତି ଲାଗିଗଲା ୟାର ଯୋଉ ପ୍ଲଗ ଅଛି ଏମିତି ସାଇଡ୍ ରେ ଏମିତି ଘୋଡେଇବା କଥା ଏଟା ଘୋଡେଇ ମଝିରେ ଏମିତି ଗୋଟେ ଅଛି ହୋଲ୍ଡର ବାସ୍ ଏଟାକୁ ଏମିତି କରିକି ରଖିବି ଇଏ ପଛପଟେ ଚିନ୍ତା ନାହିଁ ଏମିତି ଟିଭି ଯାହା ଏମିତି ୟୁଜଫୁଲ ଅର୍ଗାନାଇଜ ଟାଇପର ଜିନିଷ ବହୁତ ଭଲ ଲାଗେ ରଖିବା ପାଇଁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିତରେ ଏଗୁଡାକରେ ବହୁତ ଜାଣିପାରିବେ ଆଉ ଏଇ ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ଭଲ କାମ ଦିଏ ଏଇଗୁଡାକ ତ ଏଇଟାକୁ ମତେ ଭଲ ଲାଗେ ଅର୍ଗାନାଇଜ କରିକି ରଖିବା ପାଇଁ ମତେ କିଣା କିଣି ଗୋଟେ ସପୋର୍ଟ ଯେମିତି ଆଲକୋହଲ ଲିଖାଉଛନ୍ତି ବେଶୀ ମତେ କହୁଛି ଆଲକୋହଲ ମାନେ କାମ କରନ୍ତି ମୁଁ ସପୋର୍ଟ ମତେ ଏତେ ସପିଂ କରିବା ପସନ୍ଦ ଆଉ କରିବା କଥା ନାହିଁ ତ ମୁଁ ସବୁବେଳେ ଏମିତି କିଛି ନା କିଛି ୟୁଜଫୁଲ ଜିନିଷ କିଣିବାକୁ ବହୁତ ଭଲ ଲାଗେ ଆମ ବହୁତ ବେଶୀ ସପିଂ କରିକି ଏଗୁଡାକର ୟୁଜ ବହୁତ ଭଲ ଡେଲି ଫର୍ମାଲ ଯୋଉ କୁହନ୍ତି ତ ଏଇ ସବୁ ଜିନିଷ ମତେ ଭଲ ଲାଗେ କଲେକ୍ସନ କରି ରଖିବା ପାଇଁ ଲାଇକ୍ ଇଜି ହେଇଯାଏ ଆଉ ତ ଏଇ ଟାଇପର କିଛି ନୂଆ ଜିନିଷ ଯଦି ଆଣିଛି ବହୁତ ଆଣିଛି କିନ୍ତୁ ଭିଡିଓ କରିନଥିଲି ବଟ୍ ଏବେ ଚାହୁଁଛି ଭିଡିଓ କରିବା ପାଇଁ ତ ସମସ୍ତେ